ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଆଜି ଗୁରୁବାର ସନ୍ଧ୍ୟାର ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍ସ। ଦିନରେ ତାତି, ରାତିରେ ଶୀତ, 2-3 ଦିନ ମଧ୍ୟରେ ରାଜ୍ୟରେ ବଢ଼ିବ ତାପମାତ୍ରା। ଟେକ୍ନୋଲୋଜି ହେଉଛି ବିକାଶର ଆଧାର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜଙ୍ଗଲ ନିଆଁ ମଣିଷ ଜାତି ପାଇଁ ବିପଦ, ଧ୍ୱଂସ ହୋଇଯିବ ବୃକ୍ଷଲତା ଓ ବନ୍ୟଜନ୍ତୁ, FSI ରିପୋର୍ଟ ବଢ଼ାଇଲା ଓଡ଼ିଶାର ଚିନ୍ତା। SBI ଦେଲା ତାର କାର୍ଡ଼ ବ୍ୟବହାରୀଙ୍କୁ ଝଟକା, ଶୁଳ୍କରେ 199 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି। ଦିଲ୍ଲୀରେ ଆଦି ମହୋତ୍ସବକୁ ଉଦ୍ଘାଟନ କଲେ ନରେନ୍ଦ୍ର ମୋଦି। IPC CRPC ଆକ୍ଟରେ ହେବ ସଂଶୋଧନ, କହିଲେ ଅମିତ ଶାହା, ହୋମ୍ ମିନିଷ୍ଟର। ବିଶ୍ୱରେ ଦ୍ୱିତୀୟ ସର୍ବାଧିକ ଟ୍ରାଫିକ୍ ଜାମ୍ ସହର ବାଙ୍ଗାଲୁରୁ। ନିଜର ସାଂସ୍କୃତିକ ଆଲୋକରେ ବିଶ୍ୱରେ ମାର୍ଗଦର୍ଶନ କରୁଛି ଭାରତ, କହିଲେ ପ୍ରଧାନମନ୍ତ୍ରୀ ମୋଦି। ଦିଲ୍ଲୀରେ ହାରିଲା ଆମ୍ ଆଦମୀ ପାର୍ଟି, ଜିତିଲା ବିଜେପି, ଇତିହାସ ରଚିଲେ କୌସର ଜାହାଁ, ମେୟର ଇଲେକ୍ସନ୍ ଦିଲ୍ଲୀ। ଅର୍ଥ ହେରଫେର ମାମଲାରେ ପୁଣି ଗିରଫ ହେଲେ ସୁକେଶ, 9 ଦିନିଆ ରିମାଣ୍ଡ ଲାଗି ଅନୁମତି। BBC ଉପରେ ତୃତୀୟ ଦିନର ଚଢ଼ାଉ ଜାରି, ଘରୁ କାମ କରୁଛନ୍ତି କର୍ମଚାରୀ। ଡଲାରକୁ ଟକ୍କର ଦେବାକୁ ଭାରତ ପ୍ରସ୍ତୁତ, ବିଶ୍ୱରେ 64ଟି ଦେଶ ସହିତ ହେବ ରୁପିର କାରବାର। ଅଧାରୁ ଅଧିକ ସମ୍ପତ୍ତି ହରାଇଲେଣି ଆଦାନୀ, ଆଫ୍ଟର ହିଣ୍ଡନବର୍ଗ ରିପୋର୍ଟ। ସେନା ଉପମୁଖ୍ୟ ନିଯୁକ୍ତି ହେଲେ ଲେଫ୍ଟନାଣ୍ଟ ଜେନେରାଲ MV ସୁଚିନ୍ଦ୍ର କୁମାର। ନିର୍ବାଚନ ଜିତିବା ପାଇଁ ଇସ୍ରାଏଲର ସହାୟତା ନିଅନ୍ତି ନରେନ୍ଦ୍ର ମୋଦି, କହିଲା କଂଗ୍ରେସ। 6 ଘଣ୍ଟା ନୁହେଁ, 6 ମିନିଟରେ ବୈଷ୍ଣୋଦେବୀ ମନ୍ଦିରରେ, ଜାମ୍ମୁ କାଶ୍ମୀରରେ ରୂପୱେ ପ୍ରସ୍ତୁତ ଆରମ୍ଭ। February 18 ଦକ୍ଷିଣ ଆଫ୍ରିକାରୁ ଆସିବେ 12 ଚିତାବାଘ, ମନ୍ତ୍ରୀ। UIDAI ଜାରି କଲା ନୂଆ ଟୋଲ୍ ଫ୍ରି ନମ୍ବର, ଗ୍ରାହକ ଏବେ ସହଜରେ କରିପାରିବେ ଆଧାର କାର୍ଡ଼ ସ୍ଥିତି ଯାଞ୍ଚ। ପଞ୍ଚଜନ୍ୟର ସମ୍ପାଦକୀୟରେ ଦାବି, ସୁପ୍ରିମକୋର୍ଟକୁ ଏକ ଉପକରଣ ଭାବେ ବ୍ୟବହାର କରୁଛି ଭାରତ ବିରୋଧୀ ଶକ୍ତି। ସମୁଦ୍ର ସ୍ତର ବୃଦ୍ଧି ନେଇ ଚେତାଇଲା ଜାତିସଂଘ, ଉଭାନ ହୋଇଯିବ ଅନେକ ରାଷ୍ଟ୍ର, 40 କୋଟି ଖୋଜିବେ ନୂଆ ଠିକଣା, ଦେଖାଦେବ ଖାଦ୍ୟ ସଙ୍କଟ। ୟୁକ୍ରେନ୍ ଆକାଶରେ 6 ବିପଜ୍ଜନକ ବେଲୁନ୍ ଛାଡ଼ିଲା ରଷିଆ।